ବ୍ରହ୍ମପୁର ଗୋସାଇଁ ନୂଆଗାଁ କେସି ହାଇସ୍କୁଲ ଖେଳ ପଡ଼ିଆରେ ଚାଲିଛି ତ୍ରୟୋଦଶ ଗଞ୍ଜାମ ଜିଲ୍ଲା ପୁସ୍ତକ ମେଳା 2018। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ବିଜ୍ଞାନ ଓ ଆଇନ ସମ୍ପର୍କିତ ବିଭିନ୍ନ କିସମର ପୁସ୍ତକ ସୁଲଭ ଦରରେ ମିଳୁଛି। ପାଠ୍ୟପୁସ୍ତକଠାରୁ ଆରମ୍ଭ କରି ଉପନ୍ୟାସ, ମହାପୁରୁଷମାନଙ୍କ ଜୀବନୀ, ଧର୍ମ ପୁସ୍ତକ ଆଦି ଏହି ପୁସ୍ତକ ମେଳାରେ ଉପଲବ୍ଧ ହେଉଛି। ବିଭିନ୍ନ ଷ୍ଟଲ ବୁଲି ପାଠକମାନେ ନିଜ ନିଜର ମନ ପସନ୍ଦ ପୁସ୍ତକ କିଣିବାରେ ବ୍ୟସ୍ତ। ପୁସ୍ତକ ମେଳାରେ ଗୋଟେ ଜାଗାରେ ଯେହେତୁ ସବୁକିଛି ବହି ମିଳୁଛି, ବହୁତ ଖୁସି ଲାଗୁଛି। ତା ସହିତ ବିଭିନ୍ନ ପ୍ରକାର ପତ୍ର ପତ୍ରିକା ଯେଉଁ ଆସୁଛି, କାଦମ୍ବିନୀ, ଇତି ସାହିତ୍ୟ, ସେଗୁଡ଼ାର ବି ବହୁତ ଭଲ ଲାଗୁଛି, ଆମେ ନେଉଛୁ କିଣିକି। ବର୍ତ୍ତମାନ ତ ମୁଁ ଏଇ କାଦମ୍ବିନୀ ଷ୍ଟଲ ପାଖରେ ବି ଅଛି। ଏଇଠି ବି ଇତି ସାମନ୍ତଙ୍କର ବହି ମୁଁ ଦେଖୁଥିଲି, ବହୁତ ଶସ୍ତାରେ କମ୍ ଦରରେ ମିଳୁଛି, ଏଇଟା ବି ଗୋଟେ ଖୁସିର କଥା। ଏବଂ ଅନ୍ୟାନ୍ୟ ଷ୍ଟଲ ଗୁଡ଼ାକ ବି ଯାଇକି ଦେଖୁଥିଲି, ଭଲ ଭଲ ବହି ସବୁ ଆସିଛି। ଚଳିତ ଥର ପୁସ୍ତକ ମେଳାରେ 40 ଷ୍ଟଲ ଖୋଲାଯାଇଛି। ଗଞ୍ଜାମ ଜିଲ୍ଲା ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରୁ ପୁସ୍ତକ ବିକ୍ରେତା ଓ ପ୍ରକାଶକମାନେ ଏହି ପୁସ୍ତକ ମେଳାରେ ଅଂଶଗ୍ରହଣ କରିଛନ୍ତି। ତା ସହ କାଦମ୍ବିନୀ ଓ କୁନି କଥା ପତ୍ରିକାର ଷ୍ଟଲ ଖୋଲିଥିବା ବେଳେ ଜମୁଛି ଲୋକଙ୍କ ଭିଡ଼। ପୁସ୍ତକ ଭଲ ବିକ୍ରି ହେଉଥିବାରୁ ବେଶ ଦୁଇ ପଇସା ରୋଜଗାର କରୁଛନ୍ତି ବ୍ୟବସାୟୀ। ଆମେ 15 ତାରିଖରୁ ଆସିଛୁ ଏଠିକି, ଆଉ କୁନି କଥା ଆଉ କାଦମ୍ବିନୀ ସବୁ ନେଇକି ଆସିଛୁ। ଲୋକଙ୍କ ଉପରେ ବହୁତ ଭିଡ଼ ଲାଗିଛି, ଅନୁକୂଳ ପରିସ୍ଥିତି ନଥିଲା, ତେଣୁ ସେତେଟା ଭିଡ଼ ଜମି ନଥିଲା, କିନ୍ତୁ ବର୍ତ୍ତମାନ ପ୍ରତିକୂଳ ଅବସ୍ଥା ଫେରି ଆସିଛି, ଆମେ ଭାବୁଛୁ ନିଶ୍ଚିତ ଭାବରେ ଭିଡ଼ ଜମିବ। ତ୍ରୟୋଦଶ ଗଞ୍ଜାମ ଜିଲ୍ଲା ପୁସ୍ତକ ମେଳା 2018 ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ। ବ୍ରହ୍ମପୁରରୁ ମାନସ ବିଷୋଇଙ୍କ ରିପୋର୍ଟ, କଳିଙ୍ଗ ଟିଭି।